ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖୁଛନ୍ତି, ମୁଁ ଅଛି ବରତୁଣ୍ଡା ବଜାରରେ। ବରତୁଣ୍ଡା ମାନେ କେଉଁଠି ଅଛି? ଆପଣ ଭାବନ୍ତି ବରତୁଣ୍ଡାଟା ଅଛି କେଉଁଠି? ଏଇଟା ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରେ ଅଛି ବରତୁଣ୍ଡା। ଆପଣମାନେ ଦେଖନ୍ତୁ, ଏଇଠି ମୁଁ ବହୁତ ଜିନିଷ ଦେଖେଇବି। ଶୁଖା ମାଛ, ମାନେ ଶୁଖା ଚିଙ୍ଗୁଡ଼ି, ଯେଉଁଟାକି ଶୁଖା ଝୁରି କୁହନ୍ତି ଏପଟେ, ଯେଉଁଟାକି କଳା କଳା ହେଇକି ଥାଏ, ଝୁରା ହେଇଥାଏ ଆକୁ। ପୁଣି ଶୁଖୁଆ ବି, ଲୁଣି ଟାଇପ୍ର ଶୁଖୁଆ ବି ଅଛି। ଆଉ ଗୋଟେ ଶୁଖୁଆ ଅଛି, ତା ସହିତ ସବୁଠୁ ଇଣ୍ଟରେଷ୍ଟିଂ କଥା, ବଡ଼ି ଥୁଆ ହେଇଛି। ଆଉ ସେ ବଡ଼ି ବାଲା ମାଉସୀକୁ ପଚାରିଲେ ବଡ଼ି କେତେ? ସେ କହିଲେ ଗୋଟେ ପାକୁ ଆମେ 100 ଟଙ୍କା। ଗୋଟେ ପାକୁ 100 ହେଲେ କେଜି କେତେ ହେବ? ଆପଣମାନେ ହିସାବ କରିକି ମୋତେ କହିବେ, ଠିକ୍ ଅଛି? ମୁଁ ଟିକେ ଗଣିତରେ ବହୁତ ଦୁର୍ବଳ, ମୁଁ ଗଣିତରେ ଟିକେ ଆକ୍ଚୁଆଲି। ତାପରେ କଂସା ବାସନ ଆଡ଼କୁ ଆମେ ପଳେଇବା। ବହୁତ ସାରା କଂସା ବାସନ ଦେଖିବେ, କଂସା, ପିତ୍ତଳ, ଲୁହା, ଯାହା ଖୋଜିବେ ବହୁତ ଟାଇପ୍ର। ମାନେ ଏଇ ଏମିତି ଗୋଟେ ବଜାର। ଏଇ ମଙ୍ଗଳବାର ବଜାରଟା ଆମର ଗୋରୁ ବଜାରରେ ଫେମସ୍ ଥିଲା, ବଟ୍ ଏଠି ଆପଣମାନେ ଗୋରୁକୁ ତ ପାଇବେ ପାଇବେ, ତା ସହିତ ବହୁତ ଜିନିଷ ପାଇବେ। ସାଧାରଣତଃ ଯେଉଁମାନଙ୍କର ଡେଲି ନିଡ଼୍ସ ଯାହା ଥାଏ, ଯେହେତୁ ପାଖ ଆଖରେ ବହୁତ ଗାଁ ଅଛି, ୱିକଲି ଲୋକମାନେ ଆସନ୍ତି ଏଠିକୁ। ପ୍ରତ୍ୟେକ ମଙ୍ଗଳବାରରେ ବହୁତ ବଢ଼ିଆ ହାଟ ବସେ। ଆପଣ ଚଣା ଖୋଜିବେ, ମୁଢ଼ି ଖୋଜିବେ, ମାଛ ଖୋଜିବେ, ବାଦାମ ଖୋଜିବେ, ଯାହା ଖୋଜିବେ ଆପଣ ସବୁ ଏଠି ପାଇଯିବେ। ତ ଆମେ ବି ସେମିତି ଆସିଲୁ, ବହୁତ ସାରା ପନିପରିବା କିଣିଲୁ। ତା ସହିତ ମୁଁ କିଛି ମାଟିର ହାଣ୍ଡି କିଣିଛି, କିଛି ଡେକ୍ଚି କିଣିଛି, କିଛି ଲୁହାର ବାସନ କିଣିଛି। ଡେଫିନେଟଲି ମୁଁ ସେଗୁଡ଼ାକ ବି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ମୁଁ କ'ଣ କ'ଣ କିଣିଛି। ଫାଇନାଲି ଏତେ ଖରା ଥିଲା।